ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବାରିପଦାରେ ସାଇକେଲ ଚଳାଇ ଫିଟନେସ୍ ମନ୍ତ୍ର ଦେଲେ ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ଗସ୍ତ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ପରି ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ଦାୟିତ୍ୱ ତୁଲାଇଥିବା ସୁଦାମ ମାରାଣ୍ଡି ସାଇକେଲରେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ତେବେ ସେ ବାରିପଦା ଗସ୍ତ ଅବସରରେ ଗୁରୁବାର ଦିନ ସାଇକେଲ ଚଳାଇ ସମସ୍ତଙ୍କୁ ଫିଟନେସ୍ ରହିବା ମନ୍ତ୍ର ଦେଇଥିଲେ ବାରିପଦାରେ ନିଜ ସାଇକେଲ ଚଳାଇ ସମସ୍ତଙ୍କୁ ସାଇକେଲ ଚଳାଇ ପରିବେଶ ପ୍ରଦୂଷଣମୁକ୍ତ ରଖିବା ପାଇଁ ସେ କହିଥିଲେ ଖବର ନମ୍ବର ଟୁ କାଦୁଆଣୀ ଗାଁ ନିକଟରେ ବାଇକ୍ ଦୁର୍ଘଟଣା ଜଣେ ବାଇକ୍ ଆରୋହୀ ଗୁରୁତର ଅପରାହ୍ନ ସମୟରେ କାଦୁଆଣି ଗାଁ ନିକଟରେ ମୁଖ୍ୟ ମାର୍ଗରେ ଜଣେ ବାଇକା ରହି ବାରଶହ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଯୁବକ ପିଥମାଝିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ଯୁବକ ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି ଖବର ନମ୍ବର ଥ୍ରୀ ଦହିକୋଟି ପଞ୍ଚାୟତ ଅଧୀନ ଆଗ୍ରା ଉପଖଣ୍ଡ ଗୁଡ଼ିସାଇ ଗ୍ରାମରେ ଗଛର ଜମିରେ ଘର ନିର୍ମାଣ କେନ୍ଦ୍ର କରି ଗୁରୁବାର ଉତ୍ତେଜନା ପ୍ରକାଶ ପାଇଥିବା ଖବର ପାଇ ବେତନଣ୍ଡି ପୋଲିସ ପହଞ୍ଚି ହସ୍ତଗତ କରିବା ସହିତ ତେଲେଙ୍ଗାନା କଟରୀ ସମେତ ଅନ୍ୟାନ୍ୟ ମାରଣାସ୍ତର ଜବତ କରିଛି ହସ୍ତଗତ ସୂଚନା ମୁତାବକ ଗୁଡ଼ିସାଇ ଗ୍ରାମର ପରମା ପାତ୍ରଙ୍କର ପୁତ୍ର ଦିଲ୍ଲୀପାତ୍ର ଓ ପାଗଲୁ ପାତ୍ର ଗ୍ରାମବାସୀଙ୍କୁ କିଛି ନ ପଚାରି ଗ୍ରାମର ଗଛର ଜମିରେ ଘର ନିର୍ମାଣ ଆରମ୍ଭ କରିଦେଇଥିଲେ ଯାହାକୁ ନେଇ ଗ୍ରାମବାସୀ ବିରୋଧ କଲେ କରିଥିଲେ ଦିଲ୍ଲୀପାତ୍ର ଉତ୍ତେଜିତ ହୋଇ ହାତରେ ଏକ ତେଲଙ୍ଗାନା କଟରୀ ଧରି ଧମକ ଚମକ ଦେଇଥିବାରୁ ପୋଲିସକୁ ଗ୍ରାମବାସୀମାନେ ଖବର ଦେଇଥିଲେ ଏହାପରେ ବେତନୋଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତେଲଙ୍ଗାନା କୋର୍ଟ ସମେତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିବା କରିଥିଲା ଏବଂ ବୁଝାସୁଝା କରି ଗଣ୍ଡଗୋଳ ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଥିଲେ ବେତନଣ୍ଡି ଥାନାରେ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଖବର ନମ୍ବର ଫୋର୍ ବୁଧବାର ଅଣା ପଞ୍ଚାୟତ ଅଧୀନ ତେନ୍ତୁଳିଗାଁ ଗ୍ରାମରେ ଜଣେ ନଅ ବର୍ଷିଆ ଶିଶୁକନାଙ୍କ ବୁଧବାର ସନ୍ଦେହଜନକ ମୃତ୍ୟୁର ମାମଲା ରୁଜୁ କରି ବ୍ୟବଛେଦ କଲା ବୈସିଙ୍ଗା ପୋଲିସ ମୃତା ଶିଶୁକାନା ଜଣକ ହେଉଛନ୍ତି ସେହି ତେନ୍ତୁଳିଆ ଗ୍ରାମର ଯୁଧିଷ୍ଠ ଦେହୁରୀଙ୍କ ଝିଅ ବସୁମତୀ ଦେହୁରୀ ହସ୍ତଗତ ସୂଚନା ମୁତାବକ ବସୁମତୀ କୌଣସି କାରଣରୁ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବେଟନରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବରିସିଙ୍ଗା ପୋଲିସକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଖବର ଦେଇଥିଲେ ଏନେଇ ବୁଧବାର ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଆରମ୍ଭ କରିଛି ପଲିସ୍ ପୋଷ୍ଟମର୍ଟମ୍ ରିପୋର୍ଟ ଶିଶୁକନ୍ୟାର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ୍ କହିଛି ଖବର ନମ୍ବର ଫାଇଭ୍ ସିମିଳପାଳ ବନାଞ୍ଚଳ ଆୟତନ ବାଇଶହ ଏକସ୍ତରି ଦଶମିକ ସାତ ଆଠ ବର୍ଗ କିଲୋମିଟର ଏବଂ ଏଠାରେ ଜୈବମଣ୍ଡଳ ଆୟତନ ପାଞ୍ଚ ହଜାର ପାଞ୍ଚଶହ ଅଣସତରି ବର୍ଗ କିଲୋମିଟର ଏହି ବିରାଟ ବନାଞ୍ଚଳ ବିଭିନ୍ନ ପ୍ରଜାତିର ଜନ୍ତୁ ବିରଳ ଉଦ୍ଭିଦ ଥିବା ବେଳେ ଏଗୁଡ଼ିକ ସଠିକ୍ ଗଣନା ସମ୍ଭବ ହୋଇପାରିନାହିଁ ସେହିପରି ଏସବୁର ସୁରକ୍ଷା ପାଇଁ ସାମ୍ୟକ ପଦକ୍ଷେପ ଆବଶ୍ୟକତା ରହିଛି ଆଗାମୀ ଅକ୍ଟୋବର ପନ୍ଦରରୁ ରାଜ୍ୟରେ ବାଘ ଗଣନା ସଂଖ୍ୟା ଆରମ୍ଭ ହେବ ତେବେ ଜାତୀୟ ବାଘ ସଂରକ୍ଷଣ ପ୍ରାଧିକରଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ କ୍ୟାମେରା ଟ୍ରାଫିଙ୍ଗ ଦ୍ୱାରା ଗଣନାକୁ ସଠିକ୍ ହେବ ବୋଲି ବିବେଚନା କରୁନାହାନ୍ତି ଫଳରେ ଏହି ସଠିକ୍ ଗଣନା ଉପରେ ପରିବେଶମାନେ ମତ ପ୍ରକାଶ କରିଛନ୍ତି ଅଠର ଛୟାନବେ ଓ ସତାନବେରେ ବ୍ରିଟିଶ ବନ ବିଶେଷଜ୍ଞ ବିଜ୍ଞାନୀ ସିସି ହଟ୍ ମତ ଦେଇଥିଲେ ଯେ ସିମିଳପାଳ ବାଘ ହାତୀମାନଙ୍କ ପାଇଁ ସର୍ବୋକୃଷ୍ଟ ବାସସ୍ଥଳୀ ଏହି ଏବେ ରାଜ୍ୟରେ ଅଧିକ ସଂଖ୍ୟାରେ ବାଘ ଏଠାରେ ରହୁଥିବାର କୁହାଯାଇଛି ଉଣେଇଶହ ତେସ୍ତରିରେ ସିମିଳପାଳ ତତ୍କାଳୀନ ବନା ଅଧିକାରୀ ସରୋଜରାଜ ଚୌଧୁରୀ ବାଘ ଗଣନା ପାଇଁ ଏକ ପଦ୍ଧତି ଆରମ୍ଭ କରିଥିଲେ ଚଲାପଥ ତଥା ବିଭିନ୍ନ ଜଳାଶୟ ଜଳ ଉତ୍ସ ନିକଟରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରଲ ଦ୍ୱାରା ଗୋଡ଼ ତଳିପା ଚିହ୍ନ ସଂଗ୍ରହ କରାଯାଇ ବାଘ ଗଣନା କରାଯାଉଥିଲା ଶହେ ସେତେବେଳେ ଶହେ ଆଠ ବାଘ ଶହେ ଏକ ବାଘ ରହୁଥିବା କୁହାଯାଉଥିଲା ଶିମିଳିପାଳିରେ ଉଣେଇଶହ ନବେ ଚଉରାନବେ ଦୁଇହଜାର ଚାରି ଦୁଇ ହଜାର ନଅରେ ଷୋହଳ ମହାବଳ ବାଘ ଚଉତିରିଶ ମାଇବାଘ ଓ ଷୋହଳ ଶାବ ଶାବକ ସମେତ ସମୁଦାୟ ଚଉଷଠି ବାଘ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦ୍ୱାରା ଚିହ୍ନଟ କରାଯାଇଥିଲା କିନ୍ତୁ ଏହି ଗଣନା ଉପରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା ଫଳରେ ଡେରାଡୁନ୍ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷକ ସଂସ୍ଥାନର ପ୍ରତ୍ୟକ୍ଷ ତତ୍ତାବଧାନଙ୍କ ଓ ଜାତୀୟ ବାଘ ସଂରକ୍ଷଣ ପ୍ରାଧିକରଣ ଦ୍ୱାରା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପଦ୍ଧତି ଓ କ୍ୟାମେରା ଟ୍ରାଫିଙ୍ଗ୍ ଦ୍ୱାରା ବାଘ ଗଣନା କରାଯାଇଥିଲା ଏହି ପଦ୍ଧତିରେ ଗଣନା କରାଯାଇ ଶିମିଳିପାଳରେ ଦୁଇ ହଜାର ଷୋହଳରେ ମାତ୍ର ଅଣତିରିଶଟି ବାଘ ରହିଛନ୍ତି ବୋଲି ଦର୍ଶାଯାଇଥିଲା ତେବେ ଶିମିଳିପାଳରେ ସମସ୍ତ ଅଞ୍ଚଳରେ କ୍ୟାମେରା ଲଗାଯିବା ସମ୍ଭବ ନଥିବାରୁ ସେହି ଗଣନାକୁ ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା ଅପରପକ୍ଷରେ ଦୁଇ ହଜାର ବାଇଶ ଗଣନାରେ ଶିମିଳିପାଳ ବାଇଶଟି ବାଘ ଥିବା ଅନୁମାନ କରାଯାଇଛି ବାଘର ମୁଖ୍ୟ ଖାଦ୍ୟ ହରିଣ ଓ ସମରଙ୍କ ସଂଖ୍ୟାକୁ ଆଧାର କରି ଗଣନା ଦାୟିତ୍ୱ କରିବାକୁ କେତେକ ବନବିଜ୍ଞାନୀ ମତ ପ୍ରକାଶ କରିଥିଲେ ଖବର ନମ୍ବର ସିକ୍ସ ରାଇରଙ୍ଗପୁର ସହର ଉପଖଣ୍ଡ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଆନନ୍ଦପୁର କଣ୍ଟାବଣି ଓ ଦାଣ୍ଡବସ୍ ଗ୍ରାମକୁ ନେଇ ଏସ୍ଏମ୍ଏସ୍ ରୋଙ୍ଗଟା କମ୍ପାନୀର ପ୍ରସ୍ତାବିତ ବୃହତ୍ ଖଣିଜ ଶିଳ୍ପ ଇସ୍ପାତ ଶିଳ୍ପ ସ୍ଥାପନ ନେଇ ଗ୍ରାମବାସୀଙ୍କ ବିକ୍ଷୋଭ ଓ ରାଲି ଅନୁଷ୍ଠିତ ହୋଇଛି ସ୍ଥାନୀୟ କଚେରୀ ପଡ଼ିଆଠାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଶାଳ ରାଲିରେ ହାତରେ ବାନର ପ୍ଲାକାର୍ଡ଼ ଧରି ସହରର ମୁଖ୍ୟ ରାସ୍ତା ପରିକ୍ରମା କରି ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଆୟୋଜିତ ପଥପ୍ରାନ୍ତ ସଭାରେ ବକ୍ତାମାନେ ପୁରୁଣାପାଣି ଗ୍ରାମରେ ରୋଙ୍ଗଟା କମ୍ପାନୀ ଦ୍ୱାରା ପ୍ରସ୍ତାବିତ ଇସ୍ପାତ ଶିଳ ସ୍ଥାପନ ସପକ୍ଷରେ ଦାବି ଜଣାଇଥିଲେ ଏଥିସହ କିଛି କୁଚକିରି ଗୋଷ୍ଠୀ ଏହି ଶିଳ୍ପାୟନକୁ ବିରୋଧ କରି ବିଭିନ୍ନ ଆଳ ଦେଖାଇ ମା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରହିତାଦେଶ ପାଇଁ ଚକ୍ରାନ୍ତ କରିଥିବାର ହୀନ ଉଦ୍ୟମକୁ ତୀବ୍ର ବିରୋଧ କରିଥିଲେ ବକ୍ତାଙ୍କ କହିବା ଅନୁସାରେ ଏହି ତିନି ରାଜସ୍ୱ ଗ୍ରାମରେ ଜମି ଅନୁଭବ ମରୁଡ଼ି ପ୍ରବଣ ଓ ଜଳସେଚନର ସୁବିଧା ନାହିଁ କାରଖାନା ହେଲେ ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ ଓ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାରେ ଉପରେ ରକ୍ ଲାଗିବ ଏହି ଅବସରରେ ବିକ୍ଷୋଭକାରୀମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାୟୀପ୍ରତ ବାମନଘାଟୀ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ବହୁ ସଂଖ୍ୟାରେ ପୁରୁଷ ମହିଳା ଏହି ବିକ୍ଷୋଭ ଓ ରାଲିରେ ଉପସ୍ଥିତ ଥିଲେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ବା ବ୍ଲକ ପରିବର୍ତ୍ତେ ବହଳଦା ଅଞ୍ଚଳ କିଛି ବିଜେଡ଼ି ନେତା ନେତୃତ୍ୱ ନେଉଥିବା ରାଜନୈତିକ ମହଲରେ କୌତୁହଳ ଓ ଭୃକୁଞ୍ଚଲ ସୃଷ୍ଟି ହୋଇଛି ଖବର ନମ୍ବର ସେଭେନ୍ ବୁଢ଼ାବାଳଙ୍କ ନଦୀରେ ବନ୍ୟା ଦାରୁ ରକ୍ଷା ପାଇବା ପାଇଁ ମାଟିରେ ନିର୍ମାଣ ହୋଇଛି ବନ୍ୟା ଆଶ୍ରୟସ୍ଥଳୀ ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁପକ୍ଷୀ ଆଶ୍ରୟ ନେଇଥାନ୍ତି କାଳକର୍ମ ଏହି ଆଶ୍ରୟସ୍ଥଳୀ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଅଡ଼ଚାଳିଶ ବର୍ଷ ଧରି ଆଶ୍ରୟସ୍ଥଳୀର ସ୍ମୃତି ବଖାଣୁଛି ଅଞ୍ଚଳବାସୀ ହେଲେ ଆଶ୍ରୟସ୍ଥଳୀ ନିର୍ମାଣର ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନ ବଡ଼ସାଇ ବ୍ଲକ୍ ଶିଆଳିଘାଟି ପଞ୍ଚାୟତ ବାଘୁଆପାଳ ଗ୍ରାମରେ ରହିଛି ଏହି ବନ୍ୟା ଆଶ୍ରୟସ୍ଥଳୀ ବୁଢ଼ାବଳଙ୍କର ଉଦ୍ବୃତ ଜଳରାଶିରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ ଉଣେଇଶହ ତେସ୍ତରି ହୋଇଥିବା ବନ୍ୟାରେ ଅନେକ ଧନଜୀବନ ହାନି ହୋଇଥିଲା ବାଘୁଆପାଳ ଗ୍ରାମଟି ସମ୍ପୂର୍ଣ୍ଣ ବାଲିଚୋର ହୋଇଯାଇଥିଲା ଗ୍ରାମରେ ମାତ୍ର ହାତଗଣତି ତିନି ଚାରିଟି ପକ୍କାଘର ଥିବାରୁ ଗାଁ ଲୋକେ ଉକ୍ତ ଆଶ୍ରୟସ୍ଥଳୀରେ ଉକ୍ତ ପକ୍କାଘରେ ଆଶ୍ରୟ ନେଇଥିଲେ ଖବର ପ୍ରସାରିତ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନରେ ଆସିଥିଲେ ଅଞ୍ଚଳବାସୀଙ୍କୁ ବନ୍ୟା ଦାୟରୁ ସୁରକ୍ଷା ଦେବା ପାଇଁ ଦଶ ଫୁଟ ଉଚ୍ଚ ଓ ଅଶୀ ଫୁଟ୍ ଲମ୍ବ ଅସାର ବିଶିଷ୍ଟ ବର୍ଗକ୍ଷେତ୍ର ସଦୃଶ ଏକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କଲେ ଚାରିପଟେ ପଥର ପାର୍କିଂ ଦେଇ ମାଟିରେ ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ସ୍ଥିର ହେଲା ଦୁଇ ବର୍ଷ ପରେ ଉଣେଇଶହ ପଞ୍ଚସ୍ତରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ନଦୀରେ ଜଳବୃଦ୍ଧି ପାଇଲେ ବାଘୁଆପାଳ ପତ୍ରାପଦା ମାଙ୍କଡ଼ାପାଳ ଭଞ୍ଜମାଟି ଆଦି ଆଖପାଖ ଅଞ୍ଚଳ ଲୋକେ ଏହି ଗୃହପାଳିତ ପ୍ରାଣୀ ଏଠାରେ ଆଶ୍ରୟ ନେଉଥିଲେ ଗ୍ରାମର ପଞ୍ଚସ୍ତରୀ ବର୍ଷୀୟ ଦେବେନ୍ଦ୍ର ପାତ୍ର କୁହନ୍ତି ବନ୍ୟା ସମୟରେ ବର୍ଷା ଓ ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ଲୋକେ ପଲିଥିନ୍ ତମ୍ବୁ ଟାଣି ରହୁଥିଲେ ପ୍ରାକ୍ତନ ଶିକ୍ଷକ ରାଧାକୃଷ୍ଣ ପାତ୍ର କୁହନ୍ତି ପୂର୍ବରୁ ବଡ଼ମଳଙ୍ଗ ନଦୀ ଗର୍ଭରେ ତିନୋଟି ରାଜସ୍ୱ ଗ୍ରାମ ମୁକ୍ତାପୁର ନୀଳକଣ୍ଠପୁର ଓ କୁଆପାଳ ଗ୍ରାମ ବିଲିନୀନ ହୋଇଯାଇଛି ଅନେକ ମୃତାହତ ହୋଇଥିବା ବେଳେ ଗାଁ ଗୁଡ଼ିକର ବାଲିରେ ପାହାଡ଼ ଛିଡ଼ା ହୋଇଛି ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗିରିଶ ଚନ୍ଦ୍ରଗିରି କୁହନ୍ତି ଦୀପ ସଦୃଶ ଗ୍ରାମରେ ଛାତ ଘର ବିଶିଷ୍ଟ ବନ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଅନେକ ଲୋକ ଗାଁ ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇ ଯାଉଛନ୍ତି ଗାଁରେ ପକ୍କାଘର ରହିଥିଲେ ମଧ୍ୟ ଦୁଇ ହଜାର ତେର ମସିହାରେ ସମସ୍ତଙ୍କ ଘରେ ପାଣି ପଶିଥିଲା ଏକ ବୃହତ୍ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଗ୍ରାମବାସୀ ବ୍ଲକ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରେ ନାହିଁ ଖବର ନମ୍ବର ଏଇଟ୍ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଫଟୋଗ୍ରାଫର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ମହାରାଜା ଶ୍ରୀରାମଚନ୍ଦ୍ର ବଜଦେବ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି ଗୁରୁବାର ପୂର୍ଣ୍ଣଚନ୍ଦ୍ର ମିଧାଙ୍କୁ ତାଙ୍କ ଶହେତମ ଜନ୍ମଦିନ ଅବସରରେ ବିଶ୍ୱବିଦ୍ୟାଳୟର ଫଟୋଗ୍ରାଫର କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବୋଧିତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ ଏଠାରେ ପୂର୍ଣ୍ଣଚନ୍ଦ୍ର ମିଧାନଙ୍କ ଫଟୋଗ୍ରାଫି କାରିୟର ଏବଂ ତାଙ୍କ କଳା ଜୀବନର ଉପରେ ବିଭିନ୍ନ ଆଲୋକପାତ କରାଯାଇଥିଲା ପୂର୍ଣ୍ଣଚନ୍ଦ୍ର ମିନ୍ଧାଣୀଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମର୍ଦ୍ଧିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ତାଙ୍କର କଳା କ୍ଷେତ୍ର ଓ ଫଟୋଗ୍ରାଫି ପାଇଁ ବହୁତ ଅବଦାନ ରହିଛି ବିଶ୍ୱବିଦ୍ୟାଳୟ ପରିସରରେ ତାଙ୍କ ଫଟୋଗ୍ରାଫି ଗୁଡ଼ିକ ନେଇ ଏକ ଗ୍ୟାଲେରୀ ହେବ ଯାହା ଅନ୍ୟମାନଙ୍କୁ ପ୍ରେରଣା ଦେବ କହିଛନ୍ତି ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମ ବେଳେ ବିଶ୍ୱବିଦ୍ୟାଳୟ ପୂର୍ଣ୍ଣଚନ୍ଦ୍ର ମିନ୍ଧାଣୀଙ୍କ ଫଟୋଗ୍ରାଫ ସବୁକୁ ନେଇ ଏକ ଗ୍ୟାଲେରୀ କରାଯିବ ବୋଲି ଘୋଷଣା କରାଯାଇଥିଲା ସହାୟକ ତାଙ୍କ ଲିଖିତ କବିତା ଓ গল্প গুড়িক সামিল কৰা পূৰ্ণচন্দ্ৰ বিজাণী একাধাৰ জনে সফল ফটোগ্ৰাফৰ সাম্বাদিক সাহিত্যিক তথা নাট্যকাৰ ভাৱে খ্যাতি অৰ্জন কৰি নিজ জীৱনৰে সামাজিক বিভিন্ন বৰ্গৰ লোকৰ হিতা কাম কৰি খবৰ নম্বৰ নাইন বেতনী ইয়াৰ আগপাখ অঞ্চলত বহু চিটফ কম্পানী মু টেকি জমাকাৰী অৰ্থ লুট কৰিলে ৰাজ্য চৰকাৰ ଓ ପୁଲିସ୍ କ୍ରାଇମ୍ବ୍ରାଞ୍ଚ ଓ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଏକାଧିକ ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ କରିଥିଲେ ମଧ୍ୟ ଅଦ୍ୟାବଧି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇ ପାରିନାହିଁ ତଦନ୍ତ ସଂସ୍ଥା ପକ୍ଷରୁ ଚିଟ୍ଫଣ୍ଡ କମ୍ପାନୀମାନଙ୍କର ସଂସ୍ଥା ଏବଂ ସମ୍ପତ୍ତି ଜବତ କରାଯାଇଛି ମାତ୍ର ସେହି ସମ୍ପତ୍ତି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇ ନ ଥିବାରୁ ଅଧିକାଂଶ ସ୍ଥାନରେ ସେମାନେ ସେମାନେ ପ୍ରତିଷ୍ଠା କରିଥିବା ଭିତ୍ତିଭୂମି ଏବେ ଧ୍ୱଂସାବସ୍ଥାରେ ପହଞ୍ଚି ସାରିଲାଣି ସିସୋର କମ୍ପାନୀର ଏକ ଧାନ ମିଲ୍ ବେତନଡ଼ି ଥାନା ଅଧୀନ ତାରାକଠି ମୌଜାରେ ରହିଥିବା ବେଳେ ଜବତ କରାଯାଇଥିଲେ ହେଁ ଏହାର ସୁରକ୍ଷା ଦାୟିତ୍ୱରେ କେହି ନ ରହିବା କାରଣରୁ ତାହାର କୌଣସି ଯନ୍ତ୍ରାଂଶ ଆସବାବପତ୍ର ନଥିବା ଜଣାପଡ଼ିଛି କେବଳ ଉପର ଛପର ଓ ଜାଗାଟି ପଡ଼ିରହିଛି ସେହିପରି କୋଲକାତା ୱେର ଇଣ୍ଡଷ୍ଟ୍ରି ଚିଟ୍ଫଣ୍ଡ ସଂସ୍ଥା ଅଠର ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଯୁଗଳ ଛକ ନିକଟରେ ଦୁର୍ଗାପୁର ମୌଜାରେ ତିନି ଏକର ପଞ୍ଚାଅଶୀ ଡେସି ମିଲ୍ ଜମି ସହିତ ଏହାର ସ୍ଥାୟୀ ଗୃହ ଏବେ ଲୁଟେରାଙ୍କ କବ୍ଜାରେ ରହିଛି ମାଟି ମାଫିଆମାନେ ଏହି ମାଟିରୁ ମାଟି ଖୋଳି ନେଇ ଏହାର ପରିସରକୁ ଜଳାଶୟ କରିସାରିଲେଣି ଏହା ବୈସିଙ୍ଗା ଥାନା ଅଧୀନରେ ରହିଛି ଏହି ଚିଟ୍ଫଣ୍ଡ କମ୍ପାନୀମାନଙ୍କ ନିର୍ଦ୍ଦେଶକ ପଶ୍ଚିମବଙ୍ଗ ଦକ୍ଷିଣ ଚବିଶପ୍ରଗଣା ଅଞ୍ଚଳରେ ଜ୍ଞାନେନ୍ଦ୍ର ମଣ୍ଡଳ ପୁଅ ରାଧାକ୍ରିଷ୍ଣ ମଣ୍ଡଳ ଏଠାରେ ଦୁଇ ହଜାର ନଅ ମସିହାରେ କୋଲକାତା ୱେର ଇଣ୍ଡଷ୍ଟ୍ରି ନାମରେ ଚିଟ୍ଫଣ୍ଡ ସଂସ୍ଥା ଚଳାଇ ଆସିଥିଲେ ପରେ ସମୁଦାୟ ଜମିକୁ ସଂସ୍ଥା ନାଁରେ ଘରବାଡ଼ି ଓ କିସନଙ୍କୁ ବେତନଟି ତହସିଲଦାର ରେକର୍ଡ଼ ରହି କରିଥିଲେ ଏହି ଚିଟ୍ଫଣ୍ଡ ସଂସ୍ଥା ସ୍ଥାନୀୟ ଅଞ୍ଚଳରୁ ଜମାକାରୀଙ୍କୁ ପ୍ରଲୋଭିତ କରି କୋଟି କୋଟି ଟଙ୍କା ସଂଗ୍ରହ କରିବା ସହିତ ରାସ୍ତାରାତି ଫେରାର ହେବା ପରେ ତଦନ୍ତ ସଂସ୍ଥା ଏହାକୁ ନିଜ ଅକ୍ତିଆରକୁ ନେଇଥିଲା ଏହି ଚିଟ୍ଫଣ୍ଡ ସଂସ୍ଥାର ଏଠାକାର ସମସ୍ତ ସ୍ଥାବର ସ୍ଥାବର ସମ୍ପତ୍ତି ସ୍ଥିତି ଦୟନୀୟ ଭାବରେ ପଡ଼ିରହିଛି ମାଫିଆମାନଙ୍କ ଦ୍ୱାରା ଘରଗୁଡ଼ିକର କବାଟ ଝରକା ଦିସ୍ତା ଇଟା କାନ୍ଥ ଫ୍ରେମ୍ ଏବଂ ଅନ୍ୟାନ୍ୟ ଛପର ଲୁହାଛଡ଼ ଗୁଡ଼ିକୁ ଲୁଟ୍ କରାଯାଉଛି ଖବର ନମ୍ବର ଟେନ୍ କରଞ୍ଜିଆ ୱାର୍ଡ଼ ନମ୍ବର ପନ୍ଦରର ବଣସାଇରେ ରହୁଥିବା କେନ୍ଦ୍ର ସମବାୟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ପୁଅ ଗତକାଲି ରାତି ପ୍ରାୟ ନଅଟା ସମୟରେ ନିଜ ଶୋଇବା ଘର ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଯୁବକଙ୍କ ନାଁ ସୁବାଶିଷ ଗିରି ବୟସ ଛବିଶ ବର୍ଷ ସେ ଜଣେ ଉଚ୍ଚଶିକ୍ଷିତ ସୁବାଶିଷ ଗତକାଲି ଅପରାହ୍ନରେ ଅତ୍ୟଧିକ ନିଶାଶକ୍ତ ହୋଇ ଘରକୁ ଫେରିଥିଲେ ଏବଂ ଘରର ଅନ୍ୟ ସଦସ୍ୟଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିଥିଲେ ସନ୍ଧ୍ୟା ଆଠଟା ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ ସେ বাইক নিশা খাইক বজাৰ কোনো যাবলৈ জিদ ধৰিব ঘৰ লোকে তাক বাৰণ কৰিলে ইয়াতে নিজ শৈবা ঘৰক যাই ভিতৰত চিকুৰি লগাই ৰতি নাই ডাকিব কবাট খাই খল নেকে পাৰিবাৰ লোকে কবাট ভাঙি দেখিলে যে চিলিং ফেনৰে ঝুলিছিলে তাপা তুমি সঙে সে তলক ওলাই চিকিৎসালয় নিটাৰে ডাক্তৰ তৃত্যু ঘোষণা কৰিলে পুৰ মৃত্যু নাই মানসিক ভাৰসাম্য হৰাই বাপা ପରଦିନ ଥାନାରେ ଜଣାଯିବା ପରେ ପୁଲିସ୍ ପକ୍ଷରୁ ସୁବାଶିଶ୍ର ଶବକୁ ବ୍ୟବଚ୍ଛେଦ କରାଯିବା ସହ ଥାନାରେ ଏକ ଅପମୃତ୍ୟୁ ମାମଲା ଛତିଶ ନମ୍ବର ରୁଜୁ କରାଯାଇଥିଲା ପୁଲିସ୍ ପକ୍ଷରୁ ଘଟଣାର ଅନୁସନ୍ଧାନ ଜାରି ରହିଛି ଖବର ନମ୍ବର ଇଲେଭେନ୍ ହରିପୁରଠାରେ ଏକ ନିଛାଟିଆ ରାସ୍ତାରେ ଏକ ସ୍କୁଟି ଚାଳକକୁ ସ୍କୁଟି ଡିକିରେ ଥିବା ଚାଳିଶ ହଜାର ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ ଘଟଣାକୁ ନେଇ ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ ଏତଲାକାରୀ ନୀଳମଣି ବେହେରାଙ୍କ ଅଭିଯୋଗ ମୁତାବକ ସେ ବଡ଼କେରକରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପ୍ରତାପୁର ରାସ୍ତାରେ ଘରକୁ ଫେରୁଥିବା ବେଳେ ରାସ୍ତାର ନିଛାଟିଆ ଦେଖି ଦୁର୍ବୃତ୍ତମାନେ ପିଛା କରି ରାସ୍ତାରେ ଅଟକାଇଥିଲେ ଏବଂ ଟଙ୍କା ଦେବାକୁ କହିଥିଲେ ଏହାପରେ ସେ ଗାଡ଼ି ଛାଡ଼ି ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ ଚୋରମାନେ ସ୍କୁଟି ଡିକିରେ ଥିବା ନଗଦ ଚାଳିଶ ହଜାର ଟଙ୍କା ଓ ସ୍କୁଟିକୁ ମଧ୍ୟ ଚୋରମାନେ ନେଇଯାଇଥିଲେ ଏ ନେଇ ବଡ଼ସାହି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ଖବର ନମ୍ବର ଟୁଏଲଭ ମୟୂରଭଞ୍ଜ ଜିଲ୍ଲା ସାତକସିଆ ରେଞ୍ଜ ଅନ୍ତର୍ଗତ ଗଉଡ଼ିଆବାଳି ସଂରକ୍ଷିତ ଜଙ୍ଗଲ ଭିତରେ ଗୁରୁବାର ସକାଳେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି ପ୍ରକାଶ ଯେ ଆହତ ମହିଳା ଜଣକ କୋଇଲିପାଳ ଗ୍ରାମର ବିପରୀତ ଦେହୁରୀଙ୍କର ସ୍ତ୍ରୀ ପୁଷ୍ପଲତା ଦେହୁରୀ ବୋଲି ଜଣାପଡ଼ିଛି ପୁଷ୍ପଲତା ସକାଳେ ଛତୁ ସଂଗ୍ରହ କରିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ ଏହି ସମୟରେ ପୁଷ୍ପଲତା ଭାଲୁ ସମ୍ମୁଖରେ ପଡ଼ିଯାଇ ଭାଲୁ ଆକ୍ରମଣରେ ଆହତ ହୋଇଥିଲେ ପରିବାର ଲୋକେ ଖବର ପାଇ ତାଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଭାଲୁ କାମୁଡ଼ାରେ ପୁଷ୍ପଲତାଙ୍କ ଡାହାଣ ଗୋଡ଼ ଜଙ୍ଘ ଗଭୀର କ୍ଷତ ହୋଇଛି ପ୍ରାଥମିକ ଚିକିତ୍ସା ପରେ ପୁଷ୍ପଲତା ନିଜ ଘରକୁ ଫେରିଥିବା ଜଣାପଡ଼ିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ